ଶୋକ ପ୍ରସ୍ତାବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ବାଚସ୍ପତି ମହୋଦୟା, ଇତିମଧ୍ୟରେ ଏହି ଗୃହରେ ଏହି ଗୃହର ପୂର୍ବତନ ସଦସ୍ୟ ତଥା ମନ୍ତ୍ରୀ ସ୍ୱର୍ଗତ ସମୀର ଦେ, ପୂର୍ବତନ ସଦସ୍ୟ ସ୍ୱର୍ଗତ ଧନେଶ୍ୱର ମାଝୀ, ପୂର୍ବତନ ସଦସ୍ୟ ସ୍ୱର୍ଗତ ମକରଧ୍ୱଜ ପ୍ରଧାନ, ପୂର୍ବତନ ସଦସ୍ୟ ସ୍ୱର୍ଗତ ନିରଞ୍ଜନ ପ୍ରଧାନ, ପୂର୍ବତନ ସଦସ୍ୟ ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ା, ପୂର୍ବତନ ସଦସ୍ୟ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ ଆଦି ପୂର୍ବତନ ସଦସ୍ୟମାନଙ୍କ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ସମୀର ଦେ, ପୂର୍ବତନ ମନ୍ତ୍ରୀ, 1957 ମସିହା ଜାନୁଆରୀ 10 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସଫଳ କ୍ରୀଡ଼ାବିତ୍ ରହିବା ସହିତ ଓଡ଼ିଶା କ୍ରୀଡ଼ା ସଂଘର ସଭାପତି ଭାବରେ ଉଲ୍ଲେଖନୀୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ସେ 1995, 2000 ଓ 2004 ମସିହାରେ କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବରେ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ପ୍ରଶାସନ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ଅଳଙ୍କୃତ କରି ସମ୍ପୃକ୍ତ ବିଭାଗଗୁଡ଼ିକରେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଶେଷ କରିକି 2000 ଏବଂ 2004 ମସିହାରେ ସେ ଯେତେବେଳେ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିଲେ, ମୋତେ ମଧ୍ୟ ସୁଯୋଗ ମିଳିଥିଲା ତାଙ୍କର ସହିତ 2000 ଏବଂ 2004 ମସିହାରେ ଏ ବିଧାନସଭାକୁ ମୁଁ ମଧ୍ୟ ସେତେବେଳେ ଉପସ୍ଥିତ ଥିଲି ଏବଂ ସେ ଯେଭଳି ଭାବରେ ଏ ବିଧାନସଭାରେ ଏବଂ ଓଡ଼ିଶା ପାଇଁ ଯେଭଳି ଭାବରେ ଦରଦୀ ଲୋକ ହିସାବରେ ଲୋକଙ୍କୁ ସେବା ଦେବା ପାଇଁ ଯେଭଳି ଭାବରେ କର୍ମ ତତ୍ପରତା ଭାବରେ କାମ କରୁଥିଲେ, ଆଉ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି। ଏହି ଲୋକପ୍ରିୟ ନେତାଙ୍କର 2024 ନଭେମ୍ବର 18 ତାରିଖ ଦିନ 68 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ସଦସ୍ୟ ସ୍ୱର୍ଗତ ଧନେଶ୍ୱର ମାଝୀ 1941 ମସିହା ଜୁଲାଇ 5 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ବାବେଜରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1971, 1974 ଓ 2014 ମସିହାରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2000 ଓ 2004 ମସିହାରେ କେସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ସେ ପାଞ୍ଚଥର ପାଇଁ ନିର୍ବାଚିତ ହୋଇଥିଲେ ଏବଂ 2000, 2004ରେ ଯେଉଁ କେସିଙ୍ଗା ବିଧାନସଭା ନିର୍ବାଚନ ହୋଇଥିଲା ଯେଉଁ ସମୟରେ ମୁଁ ମଧ୍ୟ ସେ ସମୟରେ ବିଧାୟକ ହିସାବରେ ତାଙ୍କ ସହିତ ମିଶିବାର, ତାଙ୍କ ସହିତ ମିଶିକି କାମ କରିବାର ସୁଯୋଗ ପାଇଥିଲି। ସେ ମଧ୍ୟ 1978 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ସଫଳତାର ସହିତ କାର୍ଯ୍ୟ କରିଥିଲେ। 2024 ଅକ୍ଟୋବର 9 ତାରିଖ ଦିନ ଏହି ବର୍ଷିୟାନ ଜନନେତାଙ୍କର 84 ବର୍ଷ ବୟସରେ ପରଲୋକ ହୋଇଯାଇଛି। ପୂର୍ବତନ ସଦସ୍ୟ ସ୍ୱର୍ଗତ ମକରଧ୍ୱଜ ପ୍ରଧାନ 1924 ମସିହା ଜାନୁଆରୀ 14 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ରମ୍ପାଲୁଗାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ସେ ଦେଶମାତୃକା ପାଇଁ ଅସୀମ ତ୍ୟାଗ ସ୍ୱୀକାର କରିଥିଲେ। 1952 ମସିହାରେ ସେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଆମ୍ବାଭନା ମୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ଶତାୟୁ ସଂଗ୍ରାମୀ ଜନନାୟକଙ୍କର 2024 ଅକ୍ଟୋବର 25 ତାରିଖ ଦିନ 101 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ସଦସ୍ୟ ସ୍ୱର୍ଗତ ନିରଞ୍ଜନ ପ୍ରଧାନ 1956 ମସିହା ମାର୍ଚ୍ଚ 16 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଘୋଡ଼ାପଲାଣଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ମସିହାରେ କଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009 ମସିହାରେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ଲୋକପ୍ରିୟ ନେତାଙ୍କର 2024 ଅକ୍ଟୋବର 10 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ସଦସ୍ୟ ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ା 1961 ମସିହା ଜାନୁଆରୀ ମାସ 24 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ସୋଲାରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି 1990 ମସିହାରେ ଡେରାବିଶ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ ମଧ୍ୟ କରିଥିଲେ। ସେ 2004 ମସିହାରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ଜନନେତାଙ୍କର 2024 ଅକ୍ଟୋବର 19 ତାରିଖ ଦିନ 84 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ସଦସ୍ୟ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ ରାୟଗଡ଼ା ଜିଲ୍ଲାର କୁଚେଇପଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ 2007 ମସିହା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇକି ଆସିଥିଲେ। ଏହି ଜନତାଙ୍କର 2024 ନଭେମ୍ବର 4 ତାରିଖ ଦିନ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏହି ସମସ୍ତ ଦିବଂଗତ ଆତ୍ମାଙ୍କ ସଦ୍ଗତି କାମନା କରୁଅଛି। ଆପଣଙ୍କର ଜରିଆରେ ସେମାନଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।